ଦୀର୍ଘ 2 ବର୍ଷ ହେଲା ଗୋଟେ କାର୍ ଭିତରେ ରହୁଛନ୍ତି ମହିଳା। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦ ଏସ୍ଆର୍ ନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ମଧୁର ନଗରରେ। ଦୀର୍ଘ 2 ବର୍ଷ ହେଲା ଗୋଟେ କାର୍ ଭିତରେ ରହିଆସୁଛନ୍ତି ମହିଳା। ଏନେଇ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ମଙ୍ଗଳବାର ଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମହିଳା ଜଣକ ମଧୁର ନଗରର ମୁଖ୍ୟ ରାସ୍ତାରେ ଏକ ଭଗଙ୍ଗା ମାରୁତି ଓମିନି କାର୍ରେ ରହିଆସୁଛନ୍ତି। ପୋଲିସର ପଚରାଉଚରା ସମୟରେ ମହିଳା ଜଣକ ନିଜ ନାମ ଗୁରୁମ ଅନିତା ଏବଂ ବୟସ 30 ବର୍ଷ ବୋଲି ସୂଚନା ଦେଇଥିଲେ। ଏସ୍ଆର୍ ନଗର ଇନ୍ସପେକ୍ଟର ସୌଦୁଲଙ୍କ କହିବା ଅନୁଯାୟୀ ମହିଳା ଜଣକ ରହୁଥିବା କାର୍ଟି ଅନିତାଙ୍କ ନାମରେ ହିଁ ରହିଛି। ପଚରାଉଚରା ସମୟରେ ପୋଲିସକୁ ଅନିତା କହିଥିଲେ ଯେ ସେ ପୂର୍ବରୁ ରାଜଦୂତ ହଷ୍ଟେଲରେ ରହୁଥିଲେ। ହଷ୍ଟେଲ ଫିସ୍ ଦେଇ ନ ପାରିବା କାରଣରୁ 2 ବର୍ଷ ପୂର୍ବେ ଅନିତାଙ୍କୁ ବାହା କରିଦେଇଥିଲେ ହଷ୍ଟେଲ ମ୍ୟାନେଜର। ଏହା ପରଠାରୁ ସେ ନିଜ ଜିନିଷପତ୍ର ସାଙ୍ଗରେ ଆଣି ସେହି କାର୍ ଭିତରେ 2 ବର୍ଷ ହେଲା ରହୁଛନ୍ତି। నేను కూడా నా హైదరాబాద్ లో నేను మా అమ్మ నాన్న లేరు కాబట్టి నేను ఇక్కడ సింగిల్ ఉన్నా, మా అమ్మ నాన్న చుట్టాలింటికి కూడా పంపించలేదు। సేదినటరు స్థానీయ బాసిందా అనితాకు ఖైబా దేవా సహ 2 వర్ష హెలా కార్ భితరే సోచంతి। అన్నపటే రాస్తారే కార్ పార్కింగ్ కర్తివా కారణరు ట్రాఫిక్ పోలీస్ 2 వర్ష జరిమానా మధ్య దేచి। ମହିଳାଙ୍କୁ ପଚରାଉଚରା କରୁଥିବା ପୋଲିସ ଜଣକ ଅନିତାଙ୍କୁ କହିଥିଲେ ଯେ କାର୍ ଭିତରେ ରହିବା ଭଲ ନୁହେଁ, ଘରକୁ ଯାଆନ୍ତୁ। କିନ୍ତୁ ଅନିତା ପୋଲିସ ସହ ସହମତ ହୋଇନଥିଲେ। ତାଙ୍କୁ ପୁନର୍ବାର ପରାମର୍ଶ ଦିଆଯିବ ବୋଲି ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।